समस्त नमस्कार, मु मिस्टर मदन मोहन महंत आपण मानको मॉर्निंग सेशन रे स्वागत करुछी। आजकार टॉपिक होउछि वैल्यू क्रिएशन माने दाम बढ़ेवा बा दाम तैयारी करिवा। काहेकि ना आजकार डेट रे देखंतु मनीष तो समस्ते सेम, गोटे छोट पिलाटे जिते बड़े जन्म होउची बा माँ पेटर रे रहुची, सी भी 10 मास 10 दिन माँ पेटर रे रुहे। गोटे गरीब लोक भी 10 मास 10 दिन माँ पेटर रे रुहे। गोटे धनी लोक भी 10 मास 10 दिन माँ गर्भर रुहे। गोटे लाखपति भी करोड़पति भी 10 मास 10 दिन माँ गर्भर रुहे। किए जदि भी टिके एपट सेपट जन्म हुए किंतु प्राय समस्ते सेम टाइम रे जन्म होंती। समस्ते छोट थिला बले बिछणा रे परिसा करंती, समस्ते कांथरे गारंती, समस्ते कांदंती, समस्ते बिछणा रे एको करंती, समस्ते झाड़ा फेरी होंती। सब किछि सेम टू सेम छुआ बेले समस्तंकर सब समान थाए, किंतु बड़ हेला परे सब अलग अलग हो जाए। कौन पाई माँ पेटर समस्ते सेम रहिले, जेतेबेले सबु किछि जन्म हेला परे सब सेम रहिला, कांदिबा एका, खाइबा एका, सब किछि एका, हाथ भी एका, गुड़ भी एका, ब्लड एका, हाड़ भी एका, सब सेम टू सेम, किंतु जणे बनि जाउछि लाखपति करोड़पति, आउ जणे बनि जाउछि रोडपति। केमिति केवल वैल्यू क्रिएशन, सी जो धरा जो जणे करोड़पति बनुछि बा रोडपति बनुछि बा बहुत धनी बनुछि बा बहुत गरीब बनुछि, तार उपरे निर्भर करुछि तार संस्कार, को लोक सहित सी रहुछि, को लोक सहित कथाबार्ता करुछि, को लोक सहित मिसुछि, कौन कौन करुची डिटेल ताकू जदि आपण अनुमान करिवे ताहले आपण जानि परिवे जे से कौन पाई डेवलप करि पारु नै बा से कौन पाई गरीब होई कि रही जाउची। आ जणे जदि डेवलप करिची तार प्रत्येक दिन नीति दिनरो कर्म को नै कि से डेवलप करिची, आउ जे आज रही जाइची से भी तार प्रत्येक दिनरो कर्म को नै कि ही से आज से जगह रही जाए। तो चिंता करूँ आम जो कर्मटा करूचे से कर्मटा एक्चुअली आम वैल्यू बढ़ेगा करूचे। तो देखो आपन को आगे सरल भाषा बुझाप चेष्टा करुच्ची वैल्यू माने कौन आपन को एग्जांपल माध्यम बुझुच्च धरा जाओ आप देखिथे माटी माटी कहले तो समस्ते जानते माटी रे आम चलुचे बुलुचे रास्ता सड़क सब तैयारी होती माटी रे। तो देखंतु धरा जाओ मु आपन को घर को जीवि आपन को मागिबी मते माटी गांडुए दरकार बा गोटे झुड़ी दरकार बा गोटे गामला दरकार, आपन कहबे गामले जगह रे 5 गामला माटी नै जांतु, काहेकि ना माटी रो किछि वैल्यूएशन नै, आपन जुआडे गेले माटी ही माटी, किंतु सेही माटीटा जदि आपण उठेगी ताकु बतरेले बतरेला परे गुड़ी बाली पत्थर काठी कुटा से अलगा कले ताकु बतरेकी सुंदर भाव चकटिले, चकटिला परे ताकु कलसी तैयारी कले, कलसी तैयारी कला परे तार सुंदर आकार देले बा सुंदर भाव ताकु सुखेले, सुखेला परे ताकु सेफ्टी भाव नेइकी ताकु नियार पुड़िले, पुड़िला परे से जेतेबेले कलसी हो जाउची किंबा हांडी हो जाउची किंबा सुरई तैयारी हो जाउची तार वैल्यूएशन बढ़ी गला। तो जदि माटी गांडुए मागा जाउची 5 गांडुआ मिली जीव फ्री, किंतु गोटे कलसी किंबा गोटे हांडी किंबा गोटे सुरई जदि मागा होउची ताहले गोटे भी मिलिबो नाही फ्री रे, काहेकि ना तार वैल्यूएशन बढ़ी जाइछि माटीर दाम बढ़ी जाइछि।
ତ ସେହିପରି ଆମର ଲାଇଫ୍ଟା ବି ହେଉଛି ସେୟା, ମଣିଷ ଜନ୍ମଟା ବି ହେଉଛି ସେୟା। ସମସ୍ତେ ଜନ୍ମ ହେଲା ବେଳକୁ ମାଟି ହେଇକି ଜନ୍ମ ହେଇଥାନ୍ତି। ସେମାନେ କେଉଁ ମାଟିରେ ରହୁଛନ୍ତି, କେମିତି ସାଙ୍ଗରେ ରହୁଛନ୍ତି, ତାଙ୍କର ଏନ୍ଭାୟରମେଣ୍ଟ ଉପରେ ଡିପେଣ୍ଡ କରେ ସେ କେତେ ବାଟ ଆଗକୁ ଯିବେ। କେଉଁ ଲୋକ ସହିତ ସାଙ୍ଗ ହେଉଛନ୍ତି, କେମିତି ଲୋକ ସହିତ ସାଙ୍ଗ ହେଉଛନ୍ତି, କେମିତି କଥାବାର୍ତ୍ତା କରୁଛନ୍ତି, ତାହାର ଉପରେ ଡିପେଣ୍ଡ କରୁଛି ତାଙ୍କର ଫ୍ୟୁଚର। ତ ଦେଖନ୍ତୁ, ଭ୍ୟାଲୁ କେବେ ବି ଅଟୋମେଟିକ୍ ବଢ଼େ ନାହିଁ, ଭ୍ୟାଲୁଏସନ୍କୁ ବଢ଼େଇବା ପାଇଁ ପଡ଼ିଥାଏ। ଏଠି ବିଜନେସ୍କୁ ଆସିଲା ପରେ ଦେଖିବେ ବହୁତ ଜଣ ଆସିଯାଆନ୍ତି, ବୁଝିଗଲେ ଠିକ୍ ଅଛି, ସେ ଜାଣନ୍ତି ଏଠି ବିଜନେସ୍ ପ୍ଲାନ୍ ଦେଖିଲେ, ବୁଝିଲେ, ଜାଣିଲେ, କ୍ଲିଅର୍ ହେଇଗଲେ, ଆଉ ବିଜନେସ୍ ମଧ୍ୟ ସେ ଜଏନ୍ କଲେ। ଆଉ ବିଜନେସ୍ ଜଏନ୍ କଲା ପରେ ତାପରେ ଯେତେବେଳେ ଆସିଯାଏ ଭ୍ୟାଲୁ କ୍ରିଏସନ୍ କରିବା ପାଇଁ, ଭ୍ୟାଲୁ ବଢ଼େଇବା ପାଇଁ, ସେତେବେଳକୁ ତାର ଉପରେ କେହି କାମ କରନ୍ତି ନାହିଁ ବା ନିଜର ଉପରେ କାମ କରନ୍ତିନି। କେତେ ଗୁଡ଼େ ଖରାପ ନେଚର ଥାଏ, ଖରାପ ଗୁଣ ଥାଏ, ସେଗୁଡ଼ାକୁ ଛାଡ଼ିବା ପାଇଁ ସେମାନେ ରାଜି ନଥାନ୍ତି। ବା କେତେ ଗୁଡ଼େ ଖରାପ ଅଭ୍ୟାସ ଥାଏ, ସେଗୁଡ଼ାକ ଯଦି ନ ଛାଡ଼ୁଛନ୍ତି ତାହେଲେ ଆଗକୁ ବଢ଼ି ହେବନି। ତ ସର୍ବପ୍ରଥମେ ନିଜର ଭ୍ୟାଲୁ ବଢ଼େଇତେ ପଡ଼ିବ। ଆମେ କଥା କହୁଛେ କରୋଡ଼ପତିର ପ୍ଲାନ୍ ଦେଖେଇବା, କଥା କହିଲା ବେଳକୁ କରୋଡ଼ପତିର ରିକ୍ସାବାଲା ପରିକା। ତ ଆମେ ଯଦି ଲକ୍ଷ ଲକ୍ଷ ଟଙ୍କା ବା କରୋଡ଼ କରୋଡ଼ ଟଙ୍କାର ପ୍ଲାନ୍ ଦେଖୁଛେ, ଆମର ଚାଲି ଚଳନ ରଙ୍ଗ ଢଙ୍ଗ କଥାବାର୍ତ୍ତା ସବୁ କରୋଡ଼ପତି ପରିକା ହେବା ଦରକାର। ଆପଣଙ୍କ ପକେଟରେ କେତେ ପଇସା ଅଛି କେହି ଦେଖନ୍ତିନି, କିନ୍ତୁ ଆପଣ କ'ଣ କହୁଛନ୍ତି, କେଉଁ ଢଙ୍ଗରେ କହୁଛନ୍ତି, ତାର ଉପରେ ଡିପେଣ୍ଡ କରୁଛି ଆପଣଙ୍କୁ କେତେ ସମ୍ମାନ ମିଳିବ ବା ଆପଣଙ୍କର ଭ୍ୟାଲୁ କେତେ ବଢ଼ୁଛି। ଏଠିକି ଆସିଲା ପରେ ଯିଏ ନିଜର ଭ୍ୟାଲୁ ବଢ଼ଉନାହାନ୍ତି ସେ ଜିରୋ ଇନକମ୍ରେ ରହୁଛନ୍ତି ବା ଇନକମ୍ ହିଁ କରିପାରୁନାହାନ୍ତି। ଆଉ ଯିଏ ଟିକେ ଭ୍ୟାଲୁଏସନ୍ ବଢ଼ିଲା ସେ 5,000 10,000 15,000 ତ କମେଇଲା, ଆହୁରି ଯିଏ ଭ୍ୟାଲୁଏସନ୍ ବଢ଼େଇଲା ସେ 50,000 ଲକ୍ଷେ ତକ ଇନକମ୍ କଲା, ଆହୁରି ଯିଏ ଭ୍ୟାଲୁଏସନ୍ ବଢ଼େଇଲା 5 ଲକ୍ଷ 10 ଲକ୍ଷ ଇନକମ୍ କଲା, ଆହୁରି ଯିଏ ଭ୍ୟାଲୁଏସନ୍ ବଢ଼େଇଲା 30 ଲକ୍ଷ 50 ଲକ୍ଷ ତକ ଇନକମ୍ କଲା, ଆହୁରି ଯିଏ ଭ୍ୟାଲୁଏସନ୍ ବଢ଼େଇଲା କରୋଡ଼ କରୋଡ଼ ଟଙ୍କା କମେଇଲା। କମ୍ପାନୀ ଦେବା ପାଇଁ ରେଡ଼ି ଅଛି। ତ ଆପଣମାନେ ନେବା ପାଇଁ କେତେ ରେଡ଼ି ଅଛନ୍ତି ତା ଉପରେ ଡିପେଣ୍ଡ କରୁଛି ଆପଣଙ୍କର ଭ୍ୟାଲୁଏସନ୍ କେତେ ବଢ଼ିବ। ଏତିକି ଜାଣନ୍ତୁ, ଆଜି ଯଦି ଆପଣ ଇନକମ୍ କରିପାରୁନାହାନ୍ତି ତାହେଲେ ଆପଣଙ୍କର ଭ୍ୟାଲୁଏସନ୍ ବଢ଼ିନାହିଁ, ଆପଣ କେବଳ ମାଟି ହେଇକି ଅଛନ୍ତି। ଆଉ ଯଦି ଆପଣ ସପ୍ତାହକୁ 1,000 ଇନକମ୍ କରୁଛନ୍ତି ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ଭ୍ୟାଲୁଏସନ୍ ଆପଣଙ୍କୁ ସପ୍ତାହକୁ 1,000 ହିଁ ବଢ଼ିଛି। ଆପଣ ଯଦି ସପ୍ତାହକୁ 10,000 ଇନକମ୍ କରୁଛନ୍ତି ତାହେଲେ ଆପଣଙ୍କର ସପ୍ତାହକୁ 10,000 ଭ୍ୟାଲୁ ବଢ଼ିଛି। ଆଉ ଯଦି ଆପଣ ସପ୍ତାହକୁ 1,00,000 ଇନକମ୍ କରୁଛନ୍ତି ତାହେଲେ ଆପଣ ଜାଣନ୍ତୁ ସପ୍ତାହକୁ 1,00,000 ଇନକମ୍ କରିବାର ହିଁ ଭ୍ୟାଲୁଏସନ୍ ଆପଣଙ୍କ ପାଖରେ ବଢ଼ିଛି। ଆଉ ଯଦି ଆପଣ ଚାହିଁବେ ସପ୍ତାହକୁ 13 ଲକ୍ଷ କେମିତି କମେଇବି, ତ ନିଜର ଭ୍ୟାଲୁଏସନ୍ ବଢ଼େଇତେ ପଡ଼ିବ, ନିଜ ଉପରେ କାମ କରିବା ପାଇଁ ପଡ଼ିବ। ପୁରା ଅଫ୍ଲାଇନ୍ ଯେଉଁ ହିସାବରେ ବତାଉଛନ୍ତି ସେହି ହିସାବରେ କାମ କରିବା ପାଇଁ ପଡ଼ିବ, ଡ୍ରିମ୍ ସେଟ୍ କରିବା ପାଇଁ ପଡ଼ିବ, ପ୍ରତ୍ୟେକ ଦିନ ନାଇଟ୍ ଟ୍ରେନିଂରେ ବସିବା ପାଇଁ ପଡ଼ିବ, ରିଜନ୍ ଭିଜନ୍ କ୍ଲିଅର୍ ହେଇତେ ପଡ଼ିବ, ପ୍ଲସ୍ ପିଲାମାନଙ୍କର କରାଇତେ ପଡ଼ିବ। ନାଇଟ୍ ଟ୍ରେନିଂ ତ ବନ୍ଦ ହେବାର ହିଁ ନାହିଁ ଯେପର୍ଯ୍ୟନ୍ତ ଆପଣ ସପ୍ତାହକୁ 13 ଲକ୍ଷ ନ କମେଇଛନ୍ତି। ତାପରେ ଆସିଲା ନିଜର ଡ୍ରିମ୍ ସେଟ୍ କରନ୍ତୁ, ପ୍ଲସ୍ ଡାଉନ୍ଲାଇନ୍ ପିଲାଙ୍କର କରନ୍ତୁ। ଏମିତି ନ ହେଉ କି ଆପଣ ଡ୍ରିମ୍ ସେଟ୍ କଲେ କିନ୍ତୁ ଆପଣଙ୍କର ପିଲାମାନଙ୍କର ଡ୍ରିମ୍ ସେଟ୍ ହେଇନି। ତ ଯଦି ଆପଣଙ୍କର ପିଲାମାନଙ୍କର ଡ୍ରିମ୍ ସେଟ୍ ହେଇନି, ଆପଣଙ୍କର ଡ୍ରିମ୍ ସେଟ୍ ହେଇଛି, ତାହେଲେ ଆପଣ ଅଡ଼ୁଆ ହେଇକି ଘରେ ରହିଯିବେ, ଭାବ୍ୟ ସ୍ୱପ୍ନ ପୁରା ହେବ, କିନ୍ତୁ ଆପଣଙ୍କର ପିଲାଙ୍କ ପାଇଁ କାମ କରିବେ ନାହିଁ, ତ ଆପଣଙ୍କର ସ୍ୱପ୍ନ ବି ପୁରା ହେବ ନାହିଁ। ତାପରେ ରହିଲା ପିଲାଙ୍କର ରିଜନ୍ ଭିଜନ୍ କ୍ଲିଅର୍ କରାଇଲେ, ପିଲାଙ୍କର ଡ୍ରିମ୍ ସେଟ୍ କରାଇଲେ, ଗୋଲ୍ ସେଟିଂ କରାଇଲେ, ତାପରେ ପ୍ଲାନ୍ କଲେ, ଆକ୍ସନ୍ କଲେ, ତାପରେ ଯାଇକି ରେଜଲ୍ଟ ମିଳିବ। ନାଇଟ୍ ଟ୍ରେନିଂ କଣ୍ଟିନ୍ୟୁ କରିବେ, କାହିଁକିନା ପିଲାମାନଙ୍କୁ ତିଆରି କରିବା ପାଇଁ ପଡ଼ିବ। ପିଲାମାନେ ଅଟୋମେଟିକ୍ ବନିବେ ନାହିଁ, ପିଲାମାନଙ୍କୁ ବନେଇତେ ପଡ଼ିବ, ତାଙ୍କର ଭ୍ୟାଲୁ କ୍ରିଏସନ୍ କରିବା ପାଇଁ ପଡ଼ିବ। ଯଦି ତାଙ୍କର ଅଟୋମେଟିକ୍ ଭ୍ୟାଲୁ କ୍ରିଏସନ୍ ହେଇଯାଉଥାନ୍ତା ତାହେଲେ ସେମାନେ ବି ଆଜି କରୋଡ଼ପତି ବନିଥାନ୍ତେ,
ହପ୍ତାକୁ 13 ଲକ୍ଷ କମାଉଥାନ୍ତେ, ଆଜି କମାଇ ପାରୁନାହାନ୍ତି। କାହିଁକି ନା ସେମାନେ ଭ୍ୟାଲ୍ୟୁ କ୍ରିଏସନ୍ କରି ଜାଣିନାହାନ୍ତି। ଆଉ ଭ୍ୟାଲ୍ୟୁ କ୍ରିଏସନ୍ କରାଇ ପାରିବେ କେବଳ ଆପଣ, ଯଦି ଆପଣ ଚାହିଁବେ ତ। ଭ୍ୟାଲ୍ୟୁ କ୍ରିଏସନ୍ କରିବା ପାଇଁ ପ୍ରତ୍ୟେକ ଦିନ ରୁଟିନ୍ ଫଲୋ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଟ୍ରେନିଂ, ଟିଚିଂ, ମିଟିଂ ସବୁକିଛି ଆଟେଣ୍ଡ କରିତେ ପଡ଼ିବ। ନିଜର ଭ୍ୟାଲ୍ୟୁ କ୍ରିଏସନ୍ କରିବା ପାଇଁ ପ୍ରତ୍ୟେକ ଦିନ ଅଫ୍ଲାଇନ୍ ଡାଉନ୍ଲାଇନ୍ ସହିତ ଫୋନ୍ରେ କଥା ହେଇତେ ପଡ଼ିବ। ନିଜର ଭ୍ୟାଲ୍ୟୁ କ୍ରିଏସନ୍ କରିବା ପାଇଁ ପ୍ରତ୍ୟେକ ଦିନ ଅଡ଼ିଓ ଭିଡ଼ିଓ ଶୁଣିବା ପାଇଁ ପଡ଼ିବ, ଭିଡ଼ିଓ ଦେଖିବା ପାଇଁ ପଡ଼ିବ, ବହି ପଢ଼ିବା ପାଇଁ ପଡ଼ିବ, ଆଉ ଅଫ୍ଲାଇନ୍ ଡାଉନ୍ଲାଇନ୍ ସହିତ ଫୋନ୍ କଲିଂ କରିବା ପାଇଁ ପଡ଼ିବ। ଅଫ୍ଲାଇନ୍ ପାଖରେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ପଡ଼ିବ, ଡାଉନ୍ଲାଇନ୍ର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ସିଚୁଏସନ୍ରେ ପ୍ରତ୍ୟେକ କାମ ଯଦି ଆପଣ ଭଲ ଭାବରେ ସୁନ୍ଦର ଭାବରେ କରୁଛନ୍ତି, ତାହେଲେ ସୁନିଶ୍ଚିତ ଆପଣଙ୍କର ଭ୍ୟାଲ୍ୟୁ ବଢ଼ିବ, ପ୍ଲସ୍ ଆପଣଙ୍କର ଇନକମ୍ ବି ବଢ଼ିବ। ଆଉ ଏତିକିଟା ଜାଣନ୍ତୁ, ନିଜ ଉପରେ ଯେପର୍ଯ୍ୟନ୍ତ କାମ ନ କରିଛନ୍ତି ଅଧିକ ଇନକମ୍ ଆସିବ ନାହିଁ। ବହୁତ ଜଣ ଟପ୍ ଟପ୍ ଲିଡ଼ର ତ ଅଛନ୍ତି, ଯାହାକୁ କି ମୁଁ କହୁଛି ଭାଇ ତୁମେ 5 ମିନିଟ୍ 10 ମିନିଟ୍ର ଭିଡ଼ିଓ ବନେଇକି ଛାଡ଼, ସେ ଭିଡ଼ିଓ ବନାଉନାହାନ୍ତି। ତାମାନେ ସେମାନେ ନିଜ ଉପରେ କାମ କରୁନାହାନ୍ତି। ତାପରେ କହିବେ ମୋ ପାଖରେ ପଇସା ନାହିଁ, ମୋ ପାଖରେ ତେଲ ପକାଇତେ ପଇସା ନାହିଁ, ମୋ ପାଖରେ ଡ୍ରେସଅପ୍ କରିବା ପାଇଁ ପଇସା ନାହିଁ। କୁଆଡ଼ୁ ଆସିବ ଆଜ୍ଞା ପଇସା? ପଇସା ଆସିବା ପାଇଁ ଆମେ ଯଦି କର୍ମ କରିବା ତାହେଲେ ପଇସା ଆସିବ। ଆଉ ଏ ବିଜନେସ୍ରେ ଖାସ୍ କରି ଭ୍ୟାଲ୍ୟୁ ବଢ଼େଇତେ ପଡ଼େ। ଯଦି ଭ୍ୟାଲ୍ୟୁ ନ ବଢ଼ାଉଛନ୍ତି, ଆଜି ଯଦି ବି ଆପଣ ସପ୍ତାହକୁ 10,000 20,000 30,000 ବି ଇନକମ୍ କରୁଛନ୍ତି, ନିଜର ଭ୍ୟାଲ୍ୟୁ ଯଦି ଆଉ ନ ବଢ଼ାଉଛନ୍ତି, ତାହେଲେ ସେ ହପ୍ତାହକୁ 30,000 ବି କମି ଆସିବ। ତ ଭ୍ୟାଲ୍ୟୁ ବଢ଼େଇବା ପାଇଁ ପଡ଼ିବ। ଯଦି ଭ୍ୟାଲ୍ୟୁ ନ ବଢ଼ାଉଛନ୍ତି ତାହେଲେ ଇନକମ୍ ଆସିବ ନାହିଁ। ମୁଁ କହୁଛି ପ୍ରତ୍ୟେକ ଦିନ 3 ମିନିଟ୍ରୁ 5 ମିନିଟ୍ 10 ମିନିଟ୍ ଭିଡ଼ିଓ ବନେଇବା ପାଇଁ ବନାଉନାହାନ୍ତି, ମାନେ ସେ ନିଜ ଉପରେ କାମ କରୁନାହାନ୍ତି। ଆଉ କାମ ଯିଏ କରୁନି ନିଜ ଉପରେ, ନିଜର ଭ୍ୟାଲ୍ୟୁ ଅପଡ଼େଟ୍ କରୁନି ବା ଭ୍ୟାଲ୍ୟୁ ବଢ଼ାଉନି, ସିଏ କେଉଁଠି ନା କେଉଁଠି ବିଜନେସ୍ରେ ହଜିଯିବ। ତାପରେ ପରେ ପୁଣି ସେତେବେଳେ କହିବ କ'ଣ ନା ମୁଁ ବି ବିଜନେସ୍ କରିଥିଲି। ଚିନ୍ତା କର, ନିଜର ଭାଲ୍ୟୁଏସନ୍ ବଢ଼େଇବା ନାହିଁ। ଆପଣ ଏ ଜାଗାରେ କ'ଣ ଯେଉଁ ଜାଗାକୁ ବି ଯାଆନ୍ତୁ, ଅଧିକ ଇନକମ୍ କରିପାରିବେନି, ଅଳ୍ପ ହିଁ ଇନକମ୍ କରିବେ। ଜଣେ ଜଣେ ଭାବୁଛନ୍ତି ଏ କମ୍ପାନୀରେ ମୁଁ ପାରୁନି, ଅଲଗା କମ୍ପାନୀକୁ ଯିବି, ଅଲଗା କମ୍ପାନୀକୁ ଗଲେ ବି କିଛି ହେବନି, ଯେପର୍ଯ୍ୟନ୍ତ ଆପଣ ନିଜ ଉପରେ କାମ ନ କରିଛନ୍ତି। ନିଜ ଉପରେ କାମ ଯେଉଁ ଦିନ କରିବା ଷ୍ଟାର୍ଟ କରିଦେବେ, ସେଇ ଦିନଠୁ ଆପଣ ଦେଖିବେ ଆପଣଙ୍କର ଇନକମ୍ ଲେବୁଲ୍ ବଢ଼ି ବଢ଼ି ଚାଲିବ। ଆଉ ଯଦି ନ ବଢ଼ାଉଛନ୍ତି, ଆଉ ଯଦି ଭାବିବେ କିଛି ଦିନ ଟିକେ ଡେଭଲପ୍ କଲା ପରେ, ଯେତେବେଳେ ଟିକେ ଇନକମ୍ ଆସିଲା ପରେ ପ୍ଲାନ୍ ଫଲୋଅପ୍ କରି ଶିଖିଗଲେ ଟିକେ ଭ୍ୟାଲ୍ୟୁ ବଢ଼ିଗଲା, ଆପଣଙ୍କୁ ଲୋକମାନେ ଆଜ୍ଞା ସାର୍ ସାର୍ ଆପଣ ଆପଣ କହିଲେ, ଆପଣଙ୍କ ପଛରେ ଗୋଡ଼େଇଲେ, ଆପଣଙ୍କୁ ମାନେ ବୟସ୍କ ଲୋକମାନେ ବି ଜୁହାର କରିବେ ଯେତେବେଳେ ପାଦ ଧରିକି, ସେତେବେଳେ ଯଦି ଅହମ୍ ଆସିଗଲା ନା, ତାହେଲେ ପୁଣି ପତନ ସୁନିଶ୍ଚିତ। ଯେଉଁ ଜିରୋରୁ ଷ୍ଟାର୍ଟ କରିଥିଲେ ସେଇ ଜିରୋକୁ ପଳେଇ ଆସିବେ, କାହିଁକି ନା ଭଗବାନ ସବୁ ସହନ୍ତି, ଅହଙ୍କାର ସହନ୍ତିନି। ପିମ୍ପୁଡ଼ିଟା ସିଏ ଭାବେ ବସ୍ତା ଉପରକୁ ଚଢ଼ିଗଲେ, ସିଏ ଭାବେ ମୁଁ ସ୍ୱର୍ଗ ଚଢ଼ିଗଲି। ସେଇ ଟାଇପ୍ର କିଛି ଲିଡ଼ରକୁ ମୁଁ ଦେଖିଛି, ସେମାନେ ଯେତେବେଳେ ପ୍ଲାନ୍ ଫଲୋଅପ୍ ଟ୍ରେନିଂ ଦେଇ ଶିଖିଗଲେ, ଲଗ୍ଇନ୍ ବ୍ୟାଙ୍କିଂ ଶିଖିଗଲେ, ସେମାନେ ଭାବନ୍ତି ଦୁନିଆରେ ମୁଁ ସବୁ କିଛି ଶିଖିଗଲି। ଚିନ୍ତା କରନ୍ତୁ ସେମାନେ କ'ଣ ଭାବୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ନିଜର ଭ୍ୟାଲ୍ୟୁ ଯଦି ଡେଭଲପ୍ କରୁଛେ, ତାହେଲେ ଅଟୋମେଟିକ୍ ଧନଲକ୍ଷ୍ମୀ ଆମ ପଛରେ ଆସିବ। ଆମେ ଯଦି ନାରାୟଣ ବନିଯିବା, ତାହେଲେ ଲକ୍ଷ୍ମୀ ଆମ ପଛରେ ସୁନିଶ୍ଚିତ ଆସିବେ। ତ ସମସ୍ତେ ଭ୍ୟାଲ୍ୟୁ କ୍ରିଏସନ୍ କରନ୍ତୁ, ନିଜର ଦାମ୍ ବଢ଼ାନ୍ତୁ, ଆଉ ଇନକମ୍କୁ ବଢ଼ାନ୍ତୁ। ଏତିକି କହିକି ରହୁଛି, ନମସ୍କାର।